ମା ନାହିଁ କି ବାପା ନାହିଁ, ଏତେ ବଡ଼ ଦୁନିଆରେ ବେସାହାରା ଭାଇ ଭଉଣୀ, ଆହାପଦେ କହିବାକୁ କେହି ନାହିଁ। କଳାହାଣ୍ଡି ଜିଲ୍ଲା କୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଛୁରୀ ଗାଁର ଉଦ୍ଧବ କାଣ୍ଡ ଓ ମୁକ୍ତ କାଣ୍ଡଙ୍କ ଏକ ସୁଖର ସଂସାର ଥିଲା। ଦିନ ମଜୁରୀ କରି ଝିଅ ଟୁନି ଓ ପୁଅ ସିଦ୍ଧାନ୍ତକୁ ନେଇ ଆଖିରେ କେତେ ଯେ ସ୍ୱପ୍ନ ଦେଖିଥିଲେ, ହେଲେ ପରିବାର ଉପରେ ଦୁଃଖର ପାହାଡ଼ ମାଡ଼ି ଆସିଲା। ପୁଅ ଓ ଝିଅଙ୍କୁ ଉଦ୍ଧବଙ୍କ କୋଳରେ ଛାଡ଼ି ମା ମୁକ୍ତା ଆରପାରିକୁ ଚାଲିଗଲେ। ସ୍ତ୍ରୀର ମୃତ୍ୟୁ ପରେ ଉଦ୍ଧବ ହାର ମାନିନଥିଲେ, ପୁଅ ଝିଅକୁ ଲାଳନ ପାଳନ କରିବା ସହିତ ପ୍ରତିପୋଷଣ କରିଆସୁଥିଲେ। ହେଲେ ନିରୀହ ପିଲାଙ୍କ ପାଖରୁ ତାଙ୍କ ବାପାଙ୍କୁ ମଧ୍ୟ ଏ ଦୈବ ଛଡ଼ାଇ ନେଲା। ମା 5 ବର୍ଷ ହେଲା ଖରାପ ହେଇଗଲେ ନା, ବାପା ତେଲେଙ୍ଗାନାକେ କାମ କରିଥିଲେ ଇଟ ପିଟି, ଖରାପ ହେଇଗଲାକେ ତ ଆମେ ମୋର ଭୁଆନ ଏମିତି କାମ କରିଗଲେ ଆଣିଲେ ଆମେ ଭାଷା ଖେସୁଁ, ନି ଆଣିଲେ ଭୋକେ ବିଶି ଦେସୁଁ। ଏ ନାତି ନତେନ ଦୁଇଟାକେ ପୋଷବାର ଲାଗିନି, ସେ ତାଣିଙ୍ଗାକେ ଇଟା ଭାଟିକେ କାମ କରିଯାଇଥିଲା, କାମ କରିଯାଇଥିଲା। ସେବାଠୁ ସେ ମୃଦାଲଟା ଆସିଲା ନା ଗାଁକେ, ଆରୁ ମୁଇଁ ତା କିଛି ଯାଇପାରବାନି କି ଉଠି ପାରବାନି, ମୁଇଁ କିଛି ଦେଖ୍ବାରନି, କିଛି ନି ଭୁତି କରିପାରତନି, ଭରା କରିପାରବାନି, କିଛି ନି। ଏମାନେ ବିଧିର ବିଧାନ ଥିଲା କିଛି ଅଲଗା। ଉଦ୍ଧବ ଋଣ କରଜ କରି ଏକ ଘର ତିଆରି କରିଥିବା ବେଳେ ଦୁଇ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଗତ March 31 ଉଦ୍ଧବଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଠିକାଦାର ଆମ୍ବୁଲାନ୍ସ ଗାଡ଼ିରେ ଶବକୁ ଗାଁକୁ ପଠାଇଥିଲା। ବର୍ତ୍ତମାନ ଟୁନି ଓ ସିଦ୍ଧାନ୍ତ ନାବାଳକ ହୋଇଥିବା ବେଳେ ଜେଜେବାପା ମଧ୍ୟ ବୃଦ୍ଧ ବୟସରେ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ତି। ଟୁନି ପାଠ ପଢ଼ୁନଥିବା ବେଳେ ସିଦ୍ଧାନ୍ତ ଗାଁ ସ୍କୁଲରେ ବର୍ତ୍ତମାନ 8ମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଟୁନି କାମ କଲେ ଘର ଚଳେ, ନହେଲେ ଭୋକ ଉପାସରେ ଦିନ କାଟନ୍ତି ପରିବାର। ଛୁଆ ଦୁଇଟା ଅଛନ୍ ଆଜ୍ଞା, ବେଶୀ ଗୋଲ ଗୋଲା ଯାଉଛେ। ତାଙ୍କର ବାପା ତ ତାଙ୍କର ମା ତ 5 ବର୍ଷର ତରେ ଖରାପ ହେଲେ, ସେମାନେ ବାପା ଗୋଟେ ଥିଲା ବୋଲିକରି ସବୁ ଜିନିଷ କରୁଥିଲା, ସବୁ ଦେଖୁଥିଲା, ଆରୁ ଏବେ କିଏ ଦେଖ୍ବା ଲୋକ ନି, କିଏ ପଚରାବା ଲୋକ ବି ନି। ହେନ୍ତା ଏବେ ଦୁଇ ଭାଇ ଭଉଣୀ ଅଛନ୍, ଆରୁ ସେ ଟୁକେଲ୍ କାମ କେନ୍ ଭୂତି କେନ୍ କେଁଟା କରିଗଲେ ସେମାନେ ଆନିକରି ହେନ୍ତା ଖୋଉଛନ୍, ନେ ତ ହେନ୍ତା ଭୋକେ ଶୋଷେ ବି ଶୋଉଛନ୍ ଆଜ୍ଞା। ସରକାର କିଛି କିଛି ଗୋଟେ ବି କରିଲେ କିନି ଦୁଇଟା ଛୁଆକେ କିଛି ତ ହେବା, ନେଇ ତ କିଏ ଦେଖ୍ବା ଆଜ୍ଞା, କିଏ ଦେଖ୍ବା ଲୋକ ବି ନେଇ ତାକର୍। ସେମାନେ କିଏ ଭୂତି ଭରା ଡାକ୍ଲେ ଯୋଉଛନ୍, କମେଇ କରି ଆଣିଲେ ନେଇ କେଁ 200 ମିଲ୍ଲେ ସେମାନେ ପେଟ ପୋଷୁଛନ୍, କେନ୍ ଦିନ ଶାଗ ତେଲ ନୁନ୍ ଫୁନ୍ କରୁଛନ୍ ଆର୍ ଖୋଉଛନ୍, ନେଇ ମିଲ୍ଲା ଦିନେ ନେଇ ଆଜ୍ଞା ଭୋକେ ବି ଶୋଇ ଦେଉଛନ୍ ନା। ବେଶୀ ଗୋଲ ଗୋଲା ଯାଉଛେ ଆଜ୍ଞା, ତାଙ୍କର ବୁଢ଼ା ଦାଦା ଆରି ଆଇ ଅଛନ୍ ଯେ ନେଇକେଁ, ସେମାନେ ବି ପୁରା ଅସହାୟ ନେଇ ପାର୍ବାରେ। ସେଥିର୍ଲାଗି ସରକାରକେ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ଇମାନର କିଛି ଗୋଟେ ଉପକାର କରନ୍। ତୁରନ୍ତ ଦୁଇ ଅନାଥ ଭାଇ ଭଉଣୀଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।